ତଳେ ମଧ୍ୟ ସମସ୍ତେ ବସିଛନ୍ତି କିନ୍ତୁ ତଳେ ଆମେ ଭାବୁଛୁ ସେ ହ୍ୱାଇଟ୍ଟା ମେଲ୍ ଅଛି ବୋଲି କିନ୍ତୁ ସେଇଟା ମେଲ୍ ନୁହେଁ ମୋତେ ଲାଗୁଛି। ଦେଖିବା ଆମ ବ୍ୟାନର୍ଟା ଯେଉଁ ପୋତା ହେଇଥିଲା ସେଇଟା କ'ଣ ହେଇଛି, ଦବିଯିବ ନା ବାଉଁଶଟା, ତ ସେଥିଲାଗି ଦେଖିବାକୁ ପଡ଼ିବ। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆୱାର ବ୍ଲଗ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ପିଲାମାନେ ଆମର ପଳେଇଲେଣି, 9 ବାଜିଲାଣି। ଦିଦି ଦେଖିପାରୁଥିବେ ମୋ ମୁଣ୍ଡରେ ଯାଇ କଲର୍ ମାରୁଛନ୍ତି, କାରଣ ମୋ ଚୁଟି ତ ପାଚି ଯାଇଛି, ଆପଣମାନେ ସବୁ ଦେଖିଥିବେ। ତ ସେଥିପାଇଁ ଗୋଟେ କଲର୍ ମରା ଚାଲିଛି ବର୍ତ୍ତମାନ ଆମର, ତ ସାମ୍ପୋ ଭଳିଆ ସେଇଟା ଗୋଳେଇ ମାରିଦେଲେ ଟିକେ ଧଳା ଚୁଟି କଳା ହେଇଯିବ ଆଉ ନାଇଁ। ଫ୍ରେଣ୍ଡସ୍ ଦେଖିପାରୁଥିବେ କଲର୍ଟା ବର୍ତ୍ତମାନ ମରା ଚାଲିଛି। କେତେ ସମୟ ଲାଗିବ ଏଇଟା, ହଁ 10 ଖଣ୍ଡେ ଲାଗିବ ନିହାତି ବୋଧେ ମୁଁ ଭାବୁଛି, କିନ୍ତୁ ମୋତେ ଥଣ୍ଡା ପ୍ରବଳ ହେଇଯାଇଛି, ତ ନାକୁରୁ ହେଇ ବି ପାଣି ପୁରା ବହୁଛି, କିନ୍ତୁ ଫିର୍ ବି ଚୁଟିଟା କଲର୍ କ'ଣ କଲେ ଭଲ ଲାଗୁନି, ଧଳା ରହୁଛି ନା ପୁରା। ଦେଖିପାରୁଛି ମରା ଚାଲିଛି, ମରା ସାରିଲା ପରେ ତାପରେ ନିତ୍ୟକର୍ମ ସାରିବା ଆଉ, ଲାଇନ୍ ତ ନାହିଁ ଆମର। ଦେଖିପାରୁଛି ବାହାରେ କେତେ ଜୋରସେ ବର୍ଷା ହେଉଛି, ଦେଖନ୍ତୁ ବର୍ଷା ହିଁ ସୁପର ସ୍ପିଡ଼ରେ ବହୁତ ଜୋରସେ ଉଠେଇଛି, ତା ଚାରିଆଡ଼େ ବର୍ଷା ଜୋରସେ ଘଟି ଘଟିକି ଆସୁଛି। ଆଉ ବର୍ଷା କେଉଁ ରେଟ୍ ରହୁଛି ଆପଣ ଦେଖିବେ, ତ ଚଉଡ଼ା ଉପରେ ତ କାଟି ପକାଉଛି ବର୍ଷା, ବହୁତ ଜୋରସେ ବର୍ଷା ହେଉଛି। ହାୱା ଡାଉନ ଦେଖିବେ କେମିତି ଜୋରସେ ପୁରା ବର୍ଷାଟା ପକାଉଛି, କିନ୍ତୁ ତୁମେ ଦେଖିପାରୁଛ ବହୁତ ଜୋର ବର୍ଷା ପକାଉଛି। କୁଣ୍ଡା ଭିତରେ ଓଦା ହେଇଗଲାଣି, ଏମିତିଆ ବର୍ଷା ପକାଉଛି, ବର୍ଷାରେ ଓଦା ହେବାର ମଜା ଟିକେ ଅଲଗା, ବଢ଼ିଆ ଲାଗିବ ଓଦା ହେବା ପାଇଁ, ହେଲେ କିନ୍ତୁ ମୋତେ ଥଣ୍ଡା ଯେଦିନ ଓଦା ହେବ ଥଣ୍ଡା ହେଇଯିବ, ହଁ ଶୋଇପଡ଼ିବ। ଆଜି ବ୍ୟକ୍ତି ଜଣଙ୍କ ଦେଖନ୍ତୁ ଏଠି ବସିକି କ'ଣ କରୁଛି, ଆଜି ଚୁଟି କଲର୍ ହେଇଛି, ଚୁଟି ପୁରା ବ୍ଲାକ୍ ହେଇଯାଇଛି, ପୁରା ବ୍ଲାକ୍ ବ୍ଲାକ୍, ପୁରା ଯେମିତି ବଡ଼ ଲୋକ ହେଲା ଭଳି ଚୁଟି ପାଚି ଯାଉଛି, କିନ୍ତୁ ଆଜି ପୁରା ବ୍ଲାକ୍ ହେଇଯାଇଛି ନାଇଁ। ତମର ବ୍ଲାକ୍ ହେବାର ରହସ୍ୟ କ'ଣ, 15 କଲର୍ ନାଇଁ କି, ହଁ ମାଛ। ଆଉ ଏପଟେ ଆମର ଚାଲିଛି ଏବେ ମୋବାଇଲ ଫଟୋ, କ'ଣ ଚାଲିଛି, ଥମ୍ବନେଲ୍ ଚାଲିଛି, ଥମ୍ବନେଲ୍ ତ କହି ଦେଖେଇଲ ଟିକେ ଥମ୍ବନେଲ୍ଟା, ଥମ୍ବନେଲ୍ ଚାଲିଛି ଏଡିଟିଂ ଏହି କମ୍ପ୍ୟୁଟରରେ, ଏପଟେ ଥମ୍ବନେଲ୍ ଦିଆଯାଉଛି, ଡବଲ୍ ଡିଟ୍ ନାଇଁ କି, ତମ ପାଟିରେ ଏକ ବ୍ୟାଗ ବୁଝିଛି ଆଉ ମୁଁ ବୋକୁଥିବି ତମ ଆଗରେ, ଟିଚର୍ସ ମାନେ ଏଠି ବସିଯାଇଛନ୍ତି ତିନି ଜଣ ଯାକ, ଖାଲି ଅଣ୍ଡା ଦେଉଛନ୍ତି ଖାଉଛନ୍ତି, ଅଣ୍ଡା ଦେଉଛନ୍ତି ଖାଉଛନ୍ତି, ଆଙ୍କର ଆଉ କିଛି କାମ ନାହିଁ, ଖାଲି ଦବା ଖାଇବା। ଫ୍ରେଣ୍ଡସ୍, ବର୍ତ୍ତମାନ ବର୍ଷା ଜୋର ହେଉଛି ଆମର, ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଉଛି, ତ ମୁଁ ଟିକେ ବାହାରି ଯାଇଛି ମାନେ ନାଳବନ୍ଧା ଟିକେ ଯିବା, ଦେଖିବା ଆମ ବ୍ୟାନର୍ଟା ଯେଉଁ ପୋତା ହେଇଥିଲା ସେଇଟା କ'ଣ ହେଇଛି, ଦବିଯିବ ନା ବାଉଁଶଟା, ତ ସେଥିଲାଗି ଦେଖିବାକୁ ପଡ଼ିବ କଣ୍ଡିସନ୍ଟା କେମିତି ଅଛି। ତ ବହୁତ ଜୋରରେ ବର୍ଷା ହେଉଛି, କ'ଣ କହୁଛନ୍ତି, ତ ବର୍ଷା ଏମିତି ଲାଗି ରହିବ ଦେଖାଯାଉ। ବାଉଁଶ ମୂଳଟା ମଜବୁତ ଅଛି, ଆଗଟି ମଜବୁତ ରହିବ ନା ଏପଟଟା ଦେଖ, ଏପଟେ ମଜବୁତ ଅଛି, ବର୍ଷା ଜୋର ହେଉଛି, ଏଠି ଯେଉଁ ରୋଡ଼ ଆମର ହେଇଛି ଦେଖିପାରୁଥିବେ ରୋଡ଼ ପୁରା ଦବିଗଲାଣି, ମାନେ ନୂଆ ନୂଆ ସବୁ ଗୋଡ଼ି ପଡ଼ିଛି ନା ନାଲି ଗୋଡ଼ି, ତ ସେଥିଲାଗି ଦବିବା ଆରମ୍ଭ କରିବ, ଏ ଦେଖିପାରୁଥିବେ ପୁରା ବର୍ଷା ବହୁତ ଜୋରରେ ଚାଲୁଛି ଅଲରେଡ଼ି। ଆଉ ବୁଧବାର ସେଠି ଭାର ଚାଲିଛି କଣ୍ଢେଇ ପାଇଁ ନେଇ, ମୁଁ ଯେଉଁ ବାହାଘରିଆ ଯାଇଥିଲୁ ଆମେ, ତ ସେ ଯେଉଁ ଫଟୋ ବାଇଡ଼ିଙ୍ଗଟା ହେଉଥିଲା ଯେଉଁ ଝିଅ ଦେଖିଲେ ଆପଣମାନେ, ତାଙ୍କ ସେଠି କ୍ୟାପିଂ ଯାଇଛି, ମାନେ ଭାର ଯିବ ବୋଲି ସେଠି ଦେଖିପାରୁଥିବେ, ବହୁତ ଲୋକ ଲାଗିଛନ୍ତି ତାଙ୍କର ଆଜି ଭାର ଯାଉଛି, ତ ସେଇଥିପାଇଁ ମୁଁ ଏଠି କିନ୍ତୁ ନାଳବନ୍ଧରେ ବୁଲୁଛି, ଦେଖିବାର ଅଛି ବର୍ଷା କେମିତି ହେଉଛି ବହୁତ ଜୋର, ଗାଡ଼ି ମଟର ବି ଶୁଣସାନ୍ ପୁରା, ଗାଡ଼ି ମଟର ଯିବାର ନାହିଁ, ଗୋଟା ଦୁଇଟା ଗାଡ଼ି ଯାଉଛି, କଦଳୀ ସେ ଯିବ ସେଇଟା ଗଲା, କଦଳୀ ଦୁଇଟା କଦଳୀ ସେ ଗୋଟା ଗଲାଣି, ଆଉ ଗୋଟା ଇଏ ନେଇକି ଯାଉଛି କାନ୍ଧ। ଦେଖିପାରୁଥିବେ ବର୍ଷା ଜୋର ହେଇଛି, ବର୍ଷାର ମଜା ବି ଆମ ଘରେ ସମସ୍ତେ ନେଉଛନ୍ତି, ମୁଁ ବି ଟିକେ ପଳେଇ ଆସିଲି, ମୁଁ କହିଲି ଦେଖିବା ବର୍ଷା ଆମର ବାଉଁଶଟା ଦବି ଯାଇଛି କ'ଣ,
ଧାନଟା ପୋତା ହେଇଛି ନୂଆ ନୂଆ ନା ତ ଦବିଗଲେ ଅସୁବିଧା ତ ସେଥିଲାଗି ମୁଁ ଆସିଲି ଦେଖିବା ପାଇଁ ଆଉ ଦେଖିବା ସେ ଏବେ ବର୍ତ୍ତମାନ ଚଢ଼େଇ ମାନେ କ'ଣ କରୁଛନ୍ତି କାରଣ ବର୍ଷା ଜୋର ହେଲାଣି ଏବଂ ମେଲା ଛଡ଼ା ହେଇଥିଲା ତ ଦେଖିବା ସେ ଚଢ଼େଇ ମାନେ କ'ଣ କରୁଛନ୍ତି ତ ଯିବା ବର୍ଷା ପ୍ରବଳ ଜୋର ହେଉଛି ଦେଖିପାରୁଥିବେ ଜେଜେମା ହାରି ସବୁ ବସିଛନ୍ତି ଏଠି ଦେଖିପାରୁଥିବେ ମୁଁ ଏକ୍ଜିବିସନ୍ ଘରକୁ ପଳେଇ ଆସିବି ଚେକ୍ କରିବା ପାଇଁ ଘରଟା କ'ଣ ମେଲା ହେଇଛି ବାଇଆ ତାର ଆସି ପାଠ ପଢ଼ିଲାଣି ତୁ ଏକା ଅଛି ନା କିଏ ଅଛି ସାଧୁ ବାପା ଆସିନାହାନ୍ତି ତ ଫ୍ରେଣ୍ଡ ସେ ଦେଖିପାରୁଥିବେ ବାଇଆ ତାର ସୁନା ପିଲା ଭଳିଆ ଆସି ଏଠି ପାଠ ପଢ଼ିଲାଣି ବର୍ଷା ଜୋର ହେଉଛି କିନ୍ତୁ ଇଏ ଆସି ପାଠ ପଢ଼ିଲାଣି ଦେଖିବା ସେଠି ଚଢ଼େଇକି ଯାଇକି ଚଢ଼େଇ ମାନେ କ'ଣ କରୁଛନ୍ତି ଆସ ଏଥର ଲାଇଟ୍ ଫ୍ୟାନ୍ ବନ୍ଦ କରିଦିଅ ଫ୍ରେଣ୍ଡସ୍ ଦେଖିପାରୁଥିବେ ବର୍ତ୍ତମାନ ବର୍ଷା ହେଉଥିଲା ବାଇଆ ତାତି ଦେଇଦିଅ ତାତି ମେଲା ରଖନ୍ତୁ ବର୍ଷା କୁଆଡ଼େ ଆହୁରି ଜୋର ହେବ ପାଣି ଦେବା କହିଛି ନା ଓଦା ହେବ ନା ଆମ ସାଙ୍ଗ ଚପଲ କାହିଁ ଦେଖିପାରୁଥିବେ ବାଇଆକୁ ମୁଁ ସାଙ୍ଗରେ ନେଇକି ଯାଇଛି ଠିକ୍ଟା ଦେଖିଦେବା ଚଢ଼େଇ ମାନେ କ'ଣ କରୁଛନ୍ତି ତ ଫ୍ରେଣ୍ଡସ୍ ସେ ଦେଖିପାରୁଥିବେ ଆମ ଚଢ଼େଇ ମାନେ ବର୍ତ୍ତମାନ କ'ଣ କରୁଛନ୍ତି ବର୍ଷା ପାଗ ତ ବର୍ଷା ଜୋର ହେଉଛି ତ ଏମାନେ ସେଥିପାଇଁ ବସିଯାଇଛନ୍ତି ଚୁପଚାପ ତ ତାଙ୍କୁ ଥଣ୍ଡା ଲାଗୁଥିବ ମୁଁ ଜାଣିଛି ତ ତାଙ୍କ ସାଇଟ୍ ଘୋଡ଼ା ହେଇନି କିନ୍ତୁ ପକେଇଦେବା କଥା ସାଇଟ୍ଟା ତ ଏଇ ଦେଖିପାରୁଛି ସମସ୍ତେ ବସିଛନ୍ତି ଆଉ ଯେ ମାଠି ଭିତରେ ରହିବା କଥା ରହିଛନ୍ତି ଏଇଠି ତଳେ ମଧ୍ୟ ସମସ୍ତେ ବସିଛନ୍ତି କିନ୍ତୁ ତଳେ ଆମେ ଭାବୁଛୁ ସେ ହ୍ୱାଇଟ୍ଟା ମେଲ୍ ଅଛି ବୋଲି କିନ୍ତୁ ସେଇଟା ମେଲ୍ ନୁହେଁ ମୋତେ ଲାଗୁଛି ତ ତା ଆକ୍ଟିଭିଟିରୁ ଜଣାପଡ଼ୁଛି ସେଥିଲାଗି ଆମେ ଆଉ ଗୋଟେ ମେଲ୍ ଏଠି ଛାଡ଼ିବାର ବ୍ୟବସ୍ଥା କରୁଛୁ ଦେଖାଯାଉ କ'ଣ ହେଉଛି ଆମେ ଏଇ ମେଲ୍ଟାକୁ ଆଣିକି ଆ ଭିତରେ ପୁରେଇବା ଆଉ ଏଠି ତ ତାଙ୍କର ସେ ଅଛନ୍ତି ଆଉ ତ ମୁଁ ବାଇଆକୁ କ୍ୟାମେରା ଧରେଇଦେବି ବାଇ କ୍ୟାମେରାମ୍ୟାନ୍ ହେଇପାରିବେ ତ କ୍ୟାମେରା ଧରିଦେ ମୁଁ ଟିକେ ଗୋଟେ ବାର୍ଡ଼କୁ ସିଫ୍ଟ କରିବି ସେଠି ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଏବେ ବାର୍ଡ଼କୁ ସିଫ୍ଟ କରିବା ଗୋଟେ ବାର୍ଡ଼ ଫ୍ରେଣ୍ଡସ୍ ଦେଖନ୍ତୁ ମୁଁ ବର୍ତ୍ତମାନ ଟ୍ୟୁସନ୍ ବାହାରି ଯାଇଛି କାରଣ ସମୟ ପାଖାପାଖି 6 ହେଇଗଲାଣି ତ ଖାଇ ଯିବା ପୂର୍ବରୁ ଟିକିଏ କ'ଣ ଖାଇଦେଇଯିବା ତ ମୁଁ ଟିକିଏ ଶୋଇପଡ଼ିଥିଲି 3 ବେଳେ ତ ବର୍ଷା ଜୋର ହେଉଥିଲା ତାପରେ କ'ଣ ହେଲା ନା ନିଦଟା ଲାଗିଯାଇଥିଲା ତ ବର୍ତ୍ତମାନ କ'ଣ ହେଇଥିଲା ବର୍ଷା ଅଳ୍ପ ଅଳ୍ପ ହିଁ ପକାଉଛି ତ ମୁଁ ରେଡ଼ି ହେବି ଟିକିଏ କ'ଣ ଖାଇଦେଇ ପଳେଇବା ମୁଢ଼ି ମିକ୍ସଚର୍ ଗୋଳା ହେଇଛି ଖାଇଦେଇ ପଳେଇବା ଟିକିଏ ଏଇ ଦେଖିପାରୁଥିବେ ମାଆ ତାର ବସିଛି ଚୁପଚେ ଗେଲି ମୋବାଇଲ୍ରେ ଦେଖେନି ଗେଲି ସେ ଦେଖିପାରୁଥିବେ ମୁଢ଼ି ମିକ୍ସଚର୍ଟା ଗୋଳା ଚାଲିଛି ମିକ୍ସଚର୍ କିନ୍ତୁ କମିଗଲେ କୋଉଠି କେତେ ମିକ୍ସଚର୍ ଖାଇଦେବି ମୁଁ ଖାଇବିନି ଖାଲି ପେଟ ଯିବି ତ ଫ୍ରେଣ୍ଡସ୍ ଦେଖନ୍ତୁ ମୁଢ଼ି ସହିତ ମିକ୍ସଚର୍ ଆଉ ପିଆଜ ବି ପଡ଼ିଛି ଆଉ ସୋରିଷ ତେଲ ପଡ଼ିଛି ନା ତ ସୋରିଷ ତେଲ ପଡ଼ିଛି ଲଙ୍କା ଗୁଣ୍ଡ ବି ପଡ଼ିଛି ତ ଟିକେ ଖାଇଦେଇ ପଳେଇବା ଆଉ କିଛି ନ ଖାଇବାଠୁ କିଛି ଖାଇବା ଭଲ ହେଲେ ଖାଇଦେଇ ପଳେଇବା ନା ଡେଲି ଅଲଗା ଖାଲି ପିଆଜ ଗୋଟେ ତ ଫ୍ରେଣ୍ଡସ୍ ବର୍ତ୍ତମାନ ମୁଁ ଟ୍ୟୁସନ୍ ଆସି ମାନେ ଟ୍ୟୁସନ୍ ସରିଗଲା ମୋର ସମୟ ହେଇଗଲାଣି ପାଖାପାଖି 9:10 ଅଛି ତ ପିଲାମାନେ ତ ଆମର ବସି ପଢ଼ୁଛନ୍ତି କରେକ୍ଟ 9 ସେମାନେ ଯିବେ ଆଉ କ'ଣ କ'ଣ ସବୁ ପଢ଼ୁଛନ୍ତି ଆଜି ଟିକେ ପଚାରିଦେବ ଭାଇ ପାଠପଢ଼ା ସରିଲାଇଁ ଭାଇର ପରୀକ୍ଷା ଆଜି ସରିଯାଇଛି ତ ମୋତେ ଲାଗୁନି ଯେ ତା'ର ସରିଲାଇଁ ବୋଲି ସ୍କୁଲ ପାଠ ସବୁ ସରିଯାଇଛି ସରିଛି ଦିଆହେଇନି ତୁ ନୁ ବିଜ୍ଞାନ କେଉଁ ବିଷୟ ଆଲୋକ ଆଲୋକ ଆଜି ଏକା ବାବୁ ନା ଆସିନି ଇତିହାସ ପଢ଼ୁଥିଲା ସେ ତପୁ କ'ଣ ଇତିହାସ ସ୍କୁଲରେ କ'ଣ ପଢ଼ା ହେଲା ଆଜି ବିଜ୍ଞାନ ଗଣିତ ଆଉ ସାମାଜିକ ଆଉ ହିନ୍ଦୀ ଆଉ ସେଠି ଦେଖିପାରୁଥିବେ ଲୋପାମୁଦ୍ରା ରାତିରେ କାକୁଡ଼ି ଖାଇଗଲେଣି ବୋଧେ ବାପା ଏଇନେ ଆଣିଲେ ସାଙ୍ଗେ ସାଙ୍ଗେ ମାନେ ଆସୁ ଆସୁ ଜିନିଷ ଚାଲିଲା ପାଟି ଆଉ ଏହା ତ କଥା ଆଉ ନାଇଁ ବାଟୁଳି ଆଉ ତ ସେ ଖାଆନ୍ତୁ ତାଙ୍କୁ ଡିଷ୍ଟର୍ବ କରିବେନି ଏଠି ପ୍ରତିମା ହରିକା ବି କ'ଣ ପଢ଼ା ହେଲା ଆଜି ବୋଧେ ସ୍କୁଲରେ ଇଂଲିଶ ପଢ଼ା ହେଲା ଆଉ ଇତିହାସ ଇଂଲିଶ ଇତିହାସ ତାହେଲେ ତୋର ତ ସେଇଆ ଆଉ ଏଇନା କ'ଣ କରୁଛୁ 6 ବେଳୁ ଆସିକି ପଢ଼ାପଢ଼ି ଠିକ୍ଠାକ୍ ଚାଲିଛି ତ ମୁଁ ତ ରାତିରେ ରହୁନି ନା ଇନଭେନ୍ସନ୍ ପାଇଁ ଯେଉଁ ତାଙ୍କର ତଦାରଖ କରିବା ପାଇଁ ଦିଦି ତାଙ୍କର ତଦାରଖ କରୁଛନ୍ତି କାକୁଡ଼ି ଖାଉଛନ୍ତି ଏଣେ ତଦାରଖ କରୁଛନ୍ତି
ଦେଖିପାରୁଥିବେ। ତ କାକୁଡ଼ିଟା ଦେଖନ୍ତୁ କେମିତି ଲଙ୍କା ଗୁଣ୍ଡ ମରା ହେଇଛି, ହେଇ ଲଙ୍କା ଗୁଣ୍ଡ ଲୁଣ ନାହିଁ ଦେଖିପାରୁଥିବେ। ରାତିରେ ଥଣ୍ଡାଟା ହେବ ତଥାପି ତାଙ୍କର ଗୋଟେ ଦେଖିପାରୁଥିବେ କେମିତି ଖିଆଟା ଚାଲି ହେଇ ମୋତେ ଟିକେ ଦିଅ ଖାଇଦିଅ ମୁଁ ସେଇଟା ଖାଇ ଭଲଟା। ଆଉ ବର୍ଷା ତ ବର୍ଷା ପାଗ ତ ଦେଇଛି ଥଣ୍ଡା ପାଗ, କିନ୍ତୁ କାକୁଡ଼ି କହୁଛନ୍ତି ମନା କରୁଛି ଖାଅନି। ତ ଫ୍ରେଣ୍ଡସ୍ ମୁଁ ବି ଟିକେ ଖାଇଦେଲି, ମୋତେ ଥଣ୍ଡା କିନ୍ତୁ ମୋତେ ଯାହା ବି ଦେଖିଲେ ଖାଇବାକୁ ଇଚ୍ଛା ହେବ, ଯିଏଟା ଖାଉଥିବ ମୋତେ ଦେଖିଲେ ମାନେ ଖାଇବାକୁ ଇଚ୍ଛା ହେବ। ତ ସେଥିଲାଗି ମୁଁ କହିଲି ଟିକେ ଟେଷ୍ଟ କରିଦେବା, କାକୁଡ଼ିଟା ଟେଷ୍ଟ ଆଉ ଭିଟାମିନ୍ ବି। ହଁ କାକୁଡ଼ି ଖାଇବା କଥା ନିହାତି, ଡେଲି ଗୋଟେ ଗୋଟେ ଖାଇବା। ତେବେ ତ ଟ୍ୟୁସନ୍ ସରିଯିବ, ସମୟ ଦେଖିପାରୁଥିବେ ଏଇ 9 ବାଜିବ, 10 ଅଛି। ତ କରେକ୍ଟ 9 ହେଲେ ପିଲାମାନଙ୍କୁ ଛାଡ଼ିଦେବା, ତାପରେ ଖିଆ ପିଆ କରିବା, ତାପରେ ଏଡିଟିଂ କରିବାର ଅଛି। ତ ଫ୍ରେଣ୍ଡସ୍ ବର୍ତ୍ତମାନ ତ ପିଲାମାନେ ଆମର ପଳେଇଗଲେଣି, ତ ବର୍ତ୍ତମାନ ମୁଁ ଖାଇବା ପାଇଁ ବସିଛି। ତ ଖାଇବା ପାଇଁ ବାସ୍ ନର୍ମାଲି ଆମର ଯାହା ହୁଏ ସବୁଦିନ ସେଇ ଆଇଟମ୍ ହେଇଛି, ତ ରୁଟି ସାଙ୍ଗରେ ମଟର ଆଳୁ ତରକାରୀ ଆଉ। ତ ଦେଖିପାରୁଥିବେ ମୁଁ ପୁରା ପିଲାମାନେ ପଳେଇଗଲେ ଏବେ, ତ ଖାଇଦେବା, ଖାଇସାରି ପୁଣି ଏଡିଟିଂ କରିବାର ଅଛି। ତ ଫ୍ରେଣ୍ଡସ୍ ଖାଇବାରେ ଦେଖିପାରୁଥିବେ କ'ଣ ହେଇଛି, ଆମର ରୁଟି ହେଇଛି, ଏଇଟା ହେଉଛି ମକା, ମାନେ ମକା କିଣା ହେଇକି ଛଣା ହେଇଛି ନା କିଣା ହେଇଛି ଡାଇରେକ୍ଟ। ଆଉ ଏଠି ଦେଖିପାରୁଥିବେ ଏଇଟା ମଟର ଆଳୁ ତରକାରୀ, ମଟର ଆଳୁ ତରକାରୀ, ଏଇଟା ହେଉଛି ଛେନା ଆଉ ଦୁଛେନା, ସବୁଦିନ ବେଳେ ଦୁଛେନା ଲୋକମାନେ ନେଇ ଟେଷ୍ଟ କଲେଣି ଦେଖିପାରୁଥିବେ। ଆଉ ସି କ'ଣ ସେଇଟା କ'ଣ ଗୋଟେ ଦେଇଦେବ, ସେଇଟା ହେଉଛି ମୋମୋ। ମୋମୋ ନ ଖାଇଲେ ଇଏ ରହିପାରୁନାହାନ୍ତି ଜମା, ଆଉ କ'ଣ କରିବା, ସବୁ ମାନେ ନିହାତି ସପ୍ତାହ 2-3 ଥର ଖାଇଦେବି ମୋମୋ, ସପ୍ତାହ କେତେ ଆଣିକି ପଇସା ମୁଁ କେଉଁଠି ଯୋଗେଇବା ଏହାକୁ, ଏହା ତ ଦେଖିପାରୁଥିବେ ମୋମୋ 3 ଆଉଟା ବୋଧେ ଖାଇଦେଇଛି ନା ଆଗରୁ 4 ଅଛି, ଆଉ ଖାଇଦେବା ଆଗେ ଆଉ। ମଟର ତ କେତେ ଏମିତି ହେଇଛି, ଛେନାଟା ହେଇଛି ଭଲ ହେଲ୍ଦି ଫୁଡ଼, ତା ସହିତ ଅନ୍ହେଲ୍ଦି ମୋମୋଟା ଅନ୍ହେଲ୍ଦି ନୁହେଁ ନା ମୋ ପାଇଁ ହେଲ୍ଦି।